ନମସ୍କାର। ଓଡ଼ିଶାର କୋଣ ଅନୁକୋଣର ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାଲୁକାରେ 20ତମ କାର୍ଗିଲ ବିଜୟ ଉତ୍ସବ ପାଳିତ। 1999 ମସିହାରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ଦେଶ ମାତୃକା ପାଇଁ ବଳିଦାନର ଉଦ୍ଦେଶ୍ୟରେ ଆଜି 20ତମ କାର୍ଗିଲ ବିଜୟ ଉତ୍ସବ ବାଲୁକା ମହାବିଦ୍ୟାଳୟର ପଡ଼ିଆରେ ପାଳନ କରାଯାଇଛି। ଏଥିରେ ଭାରତୀୟ ନୌସେନାର ଅଧିକାରୀମାନଙ୍କ ସହ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। 1999 ମସିହା ଜୁଲାଇ 26 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଏଥିରେ ଭାରତର ବହୁ ଯବାନ ଏବଂ ଅଫିସର ଦେଶକୁ ରକ୍ଷା କରିବା ପାଇଁ ଜୀବନ ଦେଇ ଶହୀଦ ହୋଇଥିଲେ। ସାରା ଦେଶରେ ଏହି ଶହୀଦ ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 20ତମ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ଭାରତୀୟ ନୌସେନା ଚିଲିକା ତରଫରୁ ଅଧିକାରୀ ଏମ୍ଇଏ ସୈନିକମାନେ ନାଭାଲଠାରୁ ଏକ ସାଇକେଲ ରାଲିରେ ବାହାରି ବାଣପୁର ନେହେରୁ ସେବା ସଂଘରେ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ନୌସେନାରେ ଯୋଗ ଦେବା ପାଇଁ ଉତ୍ସାହିତ କରିଥିଲେ। ବାଣପୁରରୁ ପୁନଶ୍ଚ ସାଇକେଲ ରାଲି ବାହାରି ବାଲୁକା ମହାବିଦ୍ୟାଳୟ ପଡ଼ିଆରେ ଉଚ୍ଚ ପଦାଧିକାରୀ ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ଆଇଏନ୍ଏସ୍ ଚିଲିକାର ନବାଦ୍ୟ ପରିବେଷଣ କରାଯାଇଥିଲା। ଏହି ନବାଦ୍ୟ ପ୍ରତ୍ୟହ ବ୍ୟବହୃତ ଯାନ୍ତ୍ରିକ ଦେଶାତ୍ମବୋଧକ ସଙ୍ଗୀତ, ପଶ୍ଚିମ କ୍ଲାସିକ, ଭାରତୀୟ ପପ୍ ସଙ୍ଗୀତ ଓ ନୌସେନା ଗୀତ ଜୟ ଭାରତୀ ପରିବେଷଣ କରାଯାଇଥିଲା। ସେନା ଅଧିକାରୀମାନେ କଲେଜ ଛାତ୍ରଛାତ୍ରୀ ଏବଂ ମତ୍ସ୍ୟଜୀବୀମାନଙ୍କ ସହ ସେନାଙ୍କୁ କିପରି ସହଯୋଗ କରିବେ ତାହା ଆଲୋଚନା କରାଯାଇଥିଲା। कारगिल विजय दिवस हमारे लिए कितना महत्वपूर्ण है। हमारे देश के जो सैनिक हैं जिन्होंने सुप्रीम सैक्रिफाइस दिया है इस कंट्री के लिए, तो उसको याद रखें जो आने वाली पीढ़ी, प्लस साथ ही साथ हम युवा पीढ़ी को, कॉलेज के बच्चों को बताना चाहते हैं कि फौज क्या है, किस तरह से उसमें आप भर्ती हो सकते हैं, उसके क्या क्या तरीके हैं। जनरली ऑफिसर या सेलर के, जिसको हम आर्मी में जवान भी बोलते हैं, तो दो तरह का एंट्री है, बट उसमें भी छोटे छोटे काफ़ी तरह के एंट्रीज हैं। तो ये हम लोगों के सामने रख रहे हैं, बच्चों के सामने रख रहे हैं। ये एक श्रद्धांजलि है उन वीर जवानों को जिन्होंने अपने प्राण की आहुति दी ताकि हम और आप सुरक्षित रह सकें। तो हम यहाँ पर आए हैं, हमारा इंटरेक्शन होगा कॉलेज के बच्चों से, और हम उनको बताएँगे कि अलग अलग सेनाएँ जो हैं क्या क्या काम करते हैं, और थोड़ा सा इंटरेक्टिव सेशन होगा, फिशरमैन कम्युनिटी से इंटरेक्शन प्रोग्राम होगा, ताकि हम अपने बीते हुए कल से जो हमने सीखा है आगे आने वाले दिनों में उसको याद रखें, और लोगों को परिचित कराएं कि फौज आपकी सेवा कैसे करती है। यार मुख्य उद्देश्य होची हमारा जो कारगिल दिवस विजय दिवस बनाऊ प्रति वर्ष 26 जुलाई ताकू पालन करने ये साइकिल रैलीटा आम आईएनएस चिली करूँ बालुगाँ पर्यंत, ବାଲୁକା ହୋଇକି ବାଣପୁର ପର୍ଯ୍ୟନ୍ତ ଆମେ ଏଇଟାକୁ ଆୟୋଜିତ କରିଛୁ। ଏ ପବ୍ଲିକକୁ ଏଇଟା ହେଉଛି ଏମିତି ଗୋଟେ ଦିନ 26 ଜୁଲାଇ ଯେଉଁଟା ଭାରତବର୍ଷ ପାଇଁ ଗୋଟେ ଗୌରବର ଦିନ। ଏ ଦିନେ 26 ଜୁଲାଇ 1999 କାର୍ଗିଲ ଯୁଦ୍ଧରେ ଯେଉଁ ଶହୀଦ ଯବାନ ଥିଲେ ତାଙ୍କର ସ୍ମୃତି ପାଇଁ ଆମେ ଏ ଦିବସଟା ମନାଉଛୁ। ଆଜ୍ଞା ନମସ୍କାର ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଆମେ ଏଠି ଆଇନେସ୍ ଚିଲ୍କା ତରଫରୁ ଆଉ ଭାରତୀୟ ନୌସେନା ତରଫରୁ ଆମେ ଆଜି ଏଠି କାର୍ଗିଲ ବିଜୟ ଦିବସର ସପ୍ତାହ ରାଷ୍ଟ୍ର ସ୍ତରରେ ଏଇଟା ଏଠି ସେଲିବ୍ରେଟ୍ କରୁଛୁ। ଆମର ଉଦ୍ଦେଶ୍ୟ ହେଲା କି ସବୁ ଯେଉଁ ଆମର ସୋଲଜର୍ସ ମାନେ ସେମାନେ ନିଜର ବଳିଦାନ ଦେଇଥିଲେ ଏଇ କାର୍ଗିଲ ୱାର୍ ଯୋଗୁଁ, ଆଉ ଆମେ ତାଙ୍କୁ ରେକଗ୍ନାଇଜ୍ କରୁଛୁ ତାଙ୍କର ଯେଉଁ ବଳିଦାନ ପାଇଁ। ଆଜି ଏଠି ବାଲୁଗାଁ କଲେଜରେ ଆମର ଏଠି ଯାହା ପ୍ରୋଗ୍ରାମ୍ ରଖିଲୁ ସେଇଟା ହେଲା ଆମର ଯେଉଁ ବ୍ୟାଣ୍ଡ କନ୍ସର୍ଟ ହେଲା, ସେଥିରେ ଆମର ପେଟ୍ରିଓଟିକ୍ ଫର୍ଭର ଯେଉଁଟା କହୁଛନ୍ତି, ରାଷ୍ଟ୍ର ସ୍ପିରିଟ୍ ଯେଉଁ କହୁଛନ୍ତି, ସେଇଟାକୁ
ଆମର ପବ୍ଲିକ୍ ସାଙ୍ଗରେ ସେଇଟା ଆମକୁ ଯୋଡ଼ିବାର ଥିଲା। ହଁ, ଓଡ଼ିଶାବାସୀ ପାଇଁକା ମୁଁ ଏହା କହିବାକୁ ଚାହିଁବି କି ଭାରତୀୟ ନୌସେନା କିମ୍ବା ଭାରତୀୟ ସ୍ଥଳସେନା କି ବାୟୁସେନା ଏହିସବୁ ଯେଉଁ ଆମର ଆର୍ମଡ଼ ଫୋର୍ସେସ୍ ଅଛି ସେଥିରେ ଆମର ଯେମିତି ଓଡ଼ିଶାବାସୀ ବେଶୀ ଆଗକୁ ଆସିକି ସେଥିରେ ସର୍ଭିସ୍ କରିଲେ ବହୁତ ଭଲ ହେବ ଆଉ ରାଷ୍ଟ୍ର ଯୋଗଦାନଟା ଟିକେ ବେଶୀ ହେବ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଆମ ପୋଲିସ କାର୍ଯ୍ୟକ୍ରମ ପାଳିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କମିଶନରେଟ୍ ପୋଲିସ ପକ୍ଷରୁ ରୋଟାରୀ କ୍ଲବ ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜଟଣୀର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ, ବରିଷ୍ଠ ସିନେମା ନିର୍ଦ୍ଦେଶକ ରାଜୁ ମିଶ୍ର, ଭୁବନେଶ୍ୱର ବାର୍ ଆସୋସିଏସନର ସଭାପତି ବୀରେନ୍ଦ୍ର ପଟ୍ଟନାୟକ ସମେତ ଜଟଣୀ ଥାନା ଇନ୍ସପେକ୍ଟର ବିଶ୍ୱରଞ୍ଜନ ସାହୁ ଉପସ୍ଥିତ ଥିଲେ। ଏହାଦ୍ୱାରା ପୋଲିସ ଓ ପବ୍ଲିକର ସୁସମ୍ପର୍କ ସ୍ଥାପନ କରିବା ସହିତ ବେଆଇନ କାର୍ଯ୍ୟକୁ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ ସେଥିପାଇଁ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସହଯୋଗ ରଖି କାର୍ଯ୍ୟ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଇଁତଳାରେ ପିକଅପ୍ ଭ୍ୟାନ୍ରେ ସରକାରୀ ସ୍କୁଲରୁ ଚୋରାଚାଲାଣ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ସ୍କୁଲରୁ ଚୋରାଚାଲାଣ କରାଯାଉଥିବା ବେଳେ ଏକ ମିନି ପିକଅପ୍ ଭ୍ୟାନ୍ ଏବଂ ଶିକ୍ଷୟିତ୍ରୀ ଏବଂ ସିଆର୍ସିସିଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖିଥିବା ବେଳେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇ ଶିକ୍ଷୟିତ୍ରୀ ଏବଂ ସିଆର୍ସିସିଙ୍କୁ ସମସ୍ତ ତଥ୍ୟ ବୁଝି ଗ୍ରାମବାସୀଙ୍କୁ ପୋଲିସ ବୁଝାସୁଝା କରିଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗୁଲାମାଳ ଗ୍ରାମରେ 1999 ମସିହାରୁ ସ୍କୁଲ ଚାଲି ଆସୁଥିବା ବେଳେ ଚଳିତ ବର୍ଷ କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ ତାହା ସରକାର ବନ୍ଦ କରିଦେଇଥିଲେ। ପରେ ଗୁଲାମାଳ ସ୍କୁଲରେ ଥିବା ସମସ୍ତ ସାମଗ୍ରୀ ଶିକ୍ଷୟିତ୍ରୀ କାହାକୁ ନ ଜଣାଇ କେଉଁଆଡ଼େ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଅଟକ ରଖି ପଚରାଉଚରା କରୁଛନ୍ତି। ଏ ବାବଦରେ ସିଆର୍ସିସି ମଧ୍ୟ ଆଦେଶ ଦେଇଥିବା କଥାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସିଆର୍ସିସି ମଧ୍ୟ ସାମିଲ ଅଛନ୍ତି। ପରେ କନ୍ଧକଳ ଗାଁ ସରପଞ୍ଚ ଆସି ବୁଝାସୁଝା କରି ସମସ୍ତ ସାମଗ୍ରୀ ଗ୍ରାମବାସୀଙ୍କୁ ଜିମା ଦେଇ ହଜିଯାଇଥିବା ଜିନିଷପତ୍ର ଶିକ୍ଷୟିତ୍ରୀ ଦେବେ ବୋଲି ମତାମତ ରଖିଥିବା ବେଳେ ଯଦି ସ୍କୁଲ ଖୋଲା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଓ ସ୍କୁଲ ସଭାପତି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏକ ନିଆରା ବୋଲବମ୍ ଭକ୍ତ ଦୁର୍ଯ୍ୟୋଧନ ରଣା। ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶିବ ମନ୍ଦିର ହରିଶଙ୍କରଠାରୁ ଧୂମାଭଟା ଯାଉଥିବା ରାସ୍ତାରେ ଏକ ନିଆରା ବୋଲବମ୍ ଭକ୍ତ ଦେଖିବାକୁ ମିଳିଛି। ଭକ୍ତ ଜଣକ ହେଲେ ଧୂମାଭଟା ନାଗେଶ୍ୱର ମନ୍ଦିର ପୂଜକ ଦୁର୍ଯ୍ୟୋଧନ ରଣା। ହାତରେ ଏକ ବେଦବାଡ଼ି ଧରି ହରିଶଙ୍କର ମନ୍ଦିରଠାରୁ ଧୂମାଭଟା ନାଗେଶ୍ୱର ମନ୍ଦିର 60 କିଲୋମିଟର ପର୍ଯ୍ୟନ୍ତ ମୁଣ୍ଡିଆ ମାରି ମାରି ଯିବା ସଂକଳ୍ପ ରଖିଛନ୍ତି ଭକ୍ତ ଜଣକ। ସାଙ୍ଗରେ ଥିବା 4 ଜଣ ସେବାୟତ ଚନ୍ଦ୍ରଶେଖର ରଣା, ପୁରୁଷୋତ୍ତମ ନାୟକ, ନକୁଳ ବାଗ, ଘନଶ୍ୟାମ ନିଆଲ କହିବା ଅନୁଯାୟୀ 1 କିଲୋମିଟରରୁ 500 ମୁଣ୍ଡିଆ ହେଉଥିବା ବେଳେ 60 କିଲୋମିଟରକୁ 30,000 ମୁଣ୍ଡିଆ ମାରି ନାଗେଶ୍ୱର ମନ୍ଦିରରେ ଜଳାଭିଷେକ କରିବେ ଦୁର୍ଯ୍ୟୋଧନ ରଣା। ଏପରି ପାତାଳ ଗଙ୍ଗାରୁ ନାଗେଶ୍ୱର ମନ୍ଦିର, ଲୋକନାଥ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଏବଂ ହରିଶଙ୍କରରୁ ପୁରୀ ଅନେକ ତୀର୍ଥସ୍ଥଳୀମାନଙ୍କୁ ମୁଣ୍ଡିଆ ମାରି ମାରି ଶ୍ରାବଣ ଜଳ ଶିବଲିଙ୍ଗରେ ସ୍ନାନ କରାଇଛନ୍ତି ଦୁର୍ଯ୍ୟୋଧନ ରଣା। ମୁଁ ସେବକାରୀ ହିସାବରେ ମହାପୁରୁ ଯେନ୍ ମୁଣ୍ଡିଆ ମାରି ମାରି ଔଷଧ ତାହାକୁ ସେବା କରି ବାନା ଧରିକିରି ମୁଁ ଆଗିଲି ତାହାକୁ ସାହାଯ୍ୟ କରିବି। ଏଇଟା କେତେ ଦିନ ଲାଗବ? ଏଇଟା 25 ଦିନ ଖଣ୍ଡେ ଲାଗିଯିବା ଆଜ୍ଞା। ଲାଷ୍ଟ 19 ଦିନ ତକେ ଆମେ ପହଞ୍ଚିବୁ ବୋଲି ବିଚାର କରୁଛୁ। କେମିତି ପହଞ୍ଚିବେ? ଏଇଟା ଧୂମାଭଟା ଆଜ୍ଞା, ନାଗେଶ୍ୱର ବାବା। ସେଇଟା ଗୋଟେ ମନ୍ଦିର ଅଛି ତାଙ୍କର କାହା ଯିବା ସେନେ, ତ ସେଥିରେ ଆମେ ଏଇଟା ବାହାରିଛୁ ଯେନ ଗାଁ ଭୂଇଁରେ ତାମାନେ ରାନ୍ଧି କେତେ ଯାଉଛୁ ଦିନକ 2 କିଲୋମିଟର ହେଉଛି। ମୁଁ ଗୋଟେ ଭଗବାନର ଭକ୍ତ ହେଇକିରି ଆସିଛେଁ ଯେ ମୁଇଁ ଭୁବନେଶ୍ୱର ପୁରୀରୁ ଲୋକନାଥ ମନ୍ଦିରରୁ ଲିଙ୍ଗରାଜ ମନ୍ଦିରକେ ମୁଣ୍ଡିଆ ମାରି କରି ଯାଇଥିଲି। ପାତାଳ ଗଙ୍ଗାରୁ ଧୂମାଭଟା ମୁଣ୍ଡିଆ ମାରିକି ଆସିଥିଲି। ଏଇଟା ହରିଶଙ୍କରରୁ ଧୂମାଭଟା ମୁଣ୍ଡିଆ ମାରିକି ଯାଉଛେ ଲାଷ୍ଟ ମୋର ଡେଟ୍। ମୋର ବୋଲବମ୍ ମାନବାର ହିସାବରେ ମୋତେ 25 ବର୍ଷ ହେଲା। ଚାଲି ଚାଲି ସବୁଆଡ଼େ ବୁଲିଛେଁ, କପିଳାସ ଚାଲିକରି ଯାଇଛେଁ, ପୁରୀ ଚାଲିକରି ଯାଇଛେଁ, ହରିଶଙ୍କରରୁ ପୁରୀ ଯାଇଛେଁ, ଆର୍ କପିଳାସରୁ ଧୂମାଭଟା ଆସିଛେଁ। ମୋତେ ଭଗବାନଙ୍କର ଆଶୀର୍ବାଦ ଯେ ସବୁ ପାଲେ ମୁଇଁ ଚାଲି ପାରୁଛେଁ, ସେଥିଲାଗି ତାର ସେବା ବି କରିଛେଁ। ଏଇଟା କେନୁ କେନ୍କେ ଯାଉଛୁ? ଏଇଟା ହରିଶଙ୍କରରୁ ଧୂମାଭଟା। ଗୋଟେ କିଲୋମିଟର କେତେଟା ମୁଡ଼ିଆ? 500 ମୁଡ଼ିଆ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପୌରପରିଷଦ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ବନ୍ଦ ପାଳନ। ଦେବଗଡ଼ ପୌର ପରିଷଦ ପକ୍ଷରୁ ଡ୍ରେନ୍ ଉପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସୋମବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ଗୋପାଳଜୀ ମନ୍ଦିରରେ ଏକ ନୂତନ ଅସ୍ଥାୟୀ ବଣିକ ସଂଘର ବୈଠକ କରାଯାଇଥିଲା। ବୈଠକରେ ଉପସ୍ଥିତ ବ୍ୟବସାୟୀମାନେ ପୌର ପରିଷଦର ତରବରିଆ କାର୍ଯ୍ୟକ୍ରମକୁ ପ୍ରତିବାଦ ସ୍ୱରୂପ 24 ତାରିଖ ଦିନ 24 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଘୋଷଣା କରିଥିଲେ। ଘୋଷଣା ଅନୁଯାୟୀ ବୁଧବାର ଦିନ 6:00 ସମୟରେ ସଂଘର ସଭାପତି ସୁଶୀଲ କପରଦାର ଏବଂ ସଦସ୍ୟମାନେ ଦେବଗଡ଼ ମୁଖ୍ୟ ବଜାରରେ ପିକେଟିଂ କରି ଦୋକାନ ବଜାର ବନ୍ଦ ରଖି ସେମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଲିସ ସେମାନଙ୍କୁ ଅଟକ ରଖିବାରୁ ପରିବା ମାର୍କେଟ ଖୋଲା ରହିଥିବା ବେଳେ ଆଉ କେତେକ ବ୍ୟବସାୟୀ ଗଣ୍ଡଗୋଳ ଆଶଙ୍କା କରି ସ୍ୱତଃପ୍ରବୃତ ଭାବେ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିଥିଲେ।
ଏହା ସତ୍ତ୍ୱେ କେତୋଟି ଦୋକାନ ଖୋଲା ରହିବା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦେବଗଡ଼ ସହରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାର ତିନୋଟି ବ୍ଲକରେ ବନ୍ଦର ପ୍ରଭାବ ପଡ଼ିନଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କୋର୍ଟ କଚେରୀ ସ୍କୁଲ କଲେଜ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା। ଏହା ସହିତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା ଏବଂ ଉକ୍ତ ବନ୍ଦରେ ଜାତୀୟ ରାଜପଥ ଅବରୋଧ ନ କରିବା ପାଇଁ ନୂତନ ବଣିକ ସଂଘ ପକ୍ଷରୁ ବାଦ ଦିଆଯାଇଥିଲା। ବନ୍ଦର ପ୍ରଭାବରେ ବସ୍ ସେବା ବ୍ୟାହତ ହୋଇଥିବା ଯୋଗୁଁ ଦୂରଦୂରାନ୍ତରୁ ଯାତ୍ରୀ ଓ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଦେଖିବାକୁ ମିଳିଛି ବର୍ଷାର ଅଭାବ, ଚିନ୍ତାରେ ଚାଷୀ। ଏବର୍ଷ ଦୁର୍ବଳ ମୌସୁମୀ ବର୍ଷାର ଅଭାବରୁ ଦେବଗଡ଼ ଜିଲ୍ଲାର ଚାଷ ଜମି ଶୁଖିଲା ରହି ମରୁଡ଼ିର ଆଶଙ୍କା ସୃଷ୍ଟି କଲାଣି। ଏପରିକି ଦେବଗଡ଼ ଜିଲ୍ଲା ରିଆମାଳା ବ୍ଲକ ଅଧୀନସ୍ଥ ନୂଆପଡ଼ା ପଞ୍ଚାୟତରେ ବର୍ଷା ଅଭାବରୁ ଚାଷୀକୁଳ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। ବର୍ଷା ନ ହେବାରୁ ଜମି ସବୁ ଫାଟି ଆଁ କରି ବସିଲାଣି। ଋଣଯୁକ୍ତ ଚାଷୀ ଚାଷ କରିନପାରି କୁଟୁମ୍ବ ପୋଷିବା କଷ୍ଟକର ହୋଇଗଲାଣି। ଏପର୍ଯ୍ୟନ୍ତ ଚାଷର ତଦାରଖ ପାଇଁ କେହି ସରକାରୀ କର୍ମଚାରୀ ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚିପାରିନାହାନ୍ତି। ଆଗାମୀ କେଇଦିନ ମଧ୍ୟରେ ସରକାର ଯଦି ଏହି ଚାଷୀ ଭାଇମାନଙ୍କର ଗୁହାରି ନ ଶୁଣନ୍ତି ତେବେ ଚାଷୀ ଭାଇ ଋଣ ଭାରରେ ବୁଡ଼ି ଜୀବନଯାପନ କଷ୍ଟକର ହେବାର ସମ୍ଭାବନା ହୋଇପାରେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିବେକାନନ୍ଦ ବିହାର ବଡ଼ସାହେବ ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG-1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବହୁ ଅବ୍ୟବସ୍ଥା ଭିତରେ ଚାଲିଛି ଚଣ୍ଡିପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରଶାସନ ଚୁପ୍। ଚଣ୍ଡିପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 23 ତାରିଖ ଠାରୁ କୌଣସି ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି। ଏହାର କାରଣ ଜାଣିବା ପାଇଁ ଆମେ ସ୍କୁଲ କମିଟିର ପ୍ରେସିଡେଣ୍ଟ ନକୁଳ ବାବୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଲେ ଯେ ଏ ସ୍କୁଲରେ ପାଠପଢ଼ା ସୁଚାରୁ ରୂପେ ହେଉନାହିଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଥ ଆତ୍ମସାତ କରୁଛନ୍ତି, ବିଦ୍ୟାଳୟକୁ ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି। ବିଶେଷ କରି ERCC ହୋଇଥିବା କାର୍ତ୍ତିକ ଚନ୍ଦ୍ର ବେହେରା ସ୍କୁଲକୁ ନଯାଇ ପାୱାର ମିସ୍ ୟୁଟିଲାଇଜ୍ କରି ଆଟେଣ୍ଡାନ୍ସ ସିଗ୍ନେଚର କରି ଦରମା ଆଜକୁ 1.5 ବର୍ଷ ହେବ ନେଉଛନ୍ତି। ଏହି କଥା ଶୁଣି ଆମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏଲ୍ କବିତା ସାହୁଙ୍କୁ ପଚାରିବାରୁ ସେ କହିଲେ ଏହିସବୁ କଥା ଭିତ୍ତିହୀନ ଓ ତାଙ୍କ ନାମରେ ଚକ୍ରାନ୍ତ। ତାଙ୍କ ସ୍କୁଲରେ କୌଣସି ଅର୍ଥ ହେରଫେର ହୋଇନାହିଁ, ତାଙ୍କ ସ୍କୁଲରେ ପାଠପଢ଼ା ସୁଚାରୁ ରୂପେ ଚାଲୁଅଛି, କେବଳ ତାଙ୍କ ସ୍କୁଲରେ ଶିକ୍ଷକଙ୍କର ଅଭାବ, ଯଥା 90 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ଥିବାରୁ ଅସୁବିଧା ହେଉଛି। ERCC ଥିବା କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ସେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଯାହା କରିଛନ୍ତି ସରକାରୀ ନିୟମ ଅନୁଯାୟୀ କରିଛନ୍ତି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଡକୁମେଣ୍ଟ ମାଗିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦେଖାଇବା ପାଇଁ ମନା କରିଦେଇଥିଲେ। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଏପରି ଅବ୍ୟବସ୍ଥା ମଧ୍ୟରେ ଆସିବାରୁ ବର୍ତ୍ତମାନ 90 ଜଣ ଛାତ୍ରଛାତ୍ରୀଙ୍କର ଭାଗ୍ୟ କ'ଣ ହେବ ବର୍ତ୍ତମାନ ସର୍ବସାଧାରଣରେ ଭାଳେନି ପଡ଼ିଛି। ଦେଖନ୍ତୁ, ସେମାନଙ୍କର ଗୋଟେ ଆଲିଗେସନ୍ ମୋ ନାଁରେ ଥିଲା, ଯେଉଁ ଆଲିଗେସନ୍ ଥିଲା ସେଇଟାକୁ ମୁଁ ସେମାନେ ମୋତେ ନ ଜଣେଇକିରି, ବୁଝିପାରିଲେ, ନ ଜଣେଇକିରି ପ୍ଲେନ୍ ପେପରରେ ଦସ୍ତଖତ ନେଇକିରି ଗୋଟେ ଆଲିଗେସନ୍ ମୋ ନାଁରେ ଦେଇଥିଲେ। ଯେଉଁ ଆଲିଗେସନ୍ଟା ଦେଇଥିଲେ ସେଇଟା ମୋ ଅଫିସ୍ ହେଇଗଲା, ମୋ ଅଫିସର୍ ଇନକ୍ୱାରୀରେ ଆସିଲେ, ଇନକ୍ୱାରୀରେ ଆସିସାରିକିନି ସେ ସତ୍ୟାସତ୍ୟ ଜାଣିଲା ପରେ ସେମାନେ ତାଙ୍କର ଗଲେ। ତାପରେ ସେମାନେ କ'ଣ କରିଛନ୍ତି ନା, ଏଇ କାଲି 23 ତାରିଖ କାଲି ସେମାନେ ତାଲା ପକେଇଥିଲେ, ସ୍କୁଲରେ ତାଲା ପକେଇଥିଲେ। ଯେହେତୁ ସେମାନେ ତାଲା ପକେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଗଲି, ସେଠୁ IIC ମୋ ସାଙ୍ଗରେ ଆସିଲେ, ପ୍ଲସ୍ ମୋର BO sir ବି ଆସିଥିଲେ। BO sir ଆସିଲା ପରେ ଏଠି କମ୍ପ୍ରମାଇଜ୍ ହେଲା ପୋଲିସଙ୍କ ପ୍ରେଜେଣ୍ଟରେ, ଯାହା ହେଇଛି ହେଇଛି, ଏଇଟା ଗୋଟେ ଫାଇନାଲ ମୀମାଂସା କରିଦିଅନ୍ତୁ। ମୀମାଂସା ହେଇଗଲା ଅଲରେଡ଼ି, ମୀମାଂସା ହେଇସାରିଲା ପରେ ସିଏ ମୋତେ ଅର୍ଡ଼ର ଦେଲେ ଯେ ଆପଣ ବର୍ତ୍ତମାନ BO ପ୍ରେଜେଣ୍ଟରେ କୁହନ୍ତୁ ସ୍କୁଲର ଯେଉଁ ପଇସା ଆସିଛି କେଉଁ ଦୁଇ ଦିନ ଆପଣ ଉଠେଇବେ।
ସେଇ ଅନୁସାରେ ମୁଁ ତାଙ୍କୁ କହିଲି ଯେ ଆମେ ପଇସା ସୋମବାରେ ମୁଁ ଉଠେଇବି, ସ୍କୁଲ ବିଲ୍ଡିଂ ଭଙ୍ଗା ସହିତ ପିଟିଏ SMC ଡାକିକି ମୁଁ ପଇସା ଉଠେଇକିନି ସେଇଟା କାମ କରାଯିବ। ସବୁ ଟିଚରମାନେ ରହିବେ, ମୋର SMC କମିଟିର ସମସ୍ତେ ରହିବେ, ସେଇଟା କାମ କରାଯିବ। ପ୍ଲସ୍ ପିଟିଏ ବସିକିନି ରେଜୁଲେସନ୍ କଲା ପରେ ମୁଁ ଘର ଭାଙ୍ଗିବି, ଏଇଟା ଫାଇନାଲ୍ ନିଷ୍ପତ୍ତି ତାଙ୍କର ହୋଇସାରିଲା। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ୱାଗଲପୁରରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ଅଭାବ, ଚାଷୀ ହତାଶ। ଏବର୍ଷ ୱାଗଲପୁର ଡୁଡ଼କା ବ୍ଲକ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଗତ ଜୁନ୍ ମାସରେ 75 mm ବର୍ଷା ରେକର୍ଡ କରାଯାଇଥିଲା, ଜୁଲାଇରେ 360 mm ବର୍ଷା ହେବା କଥା, କିନ୍ତୁ ଆଜକୁ ମାତ୍ର 211 mm ବର୍ଷା ହେବା ଦ୍ୱାରା ଚାଷୀ ହତାଶ ହୋଇ ଅନେଇ ବସିଛି। ଦିନକୁ ଦିନ ଚାଷୀ ଆତ୍ମହତ୍ୟା କରିବାକୁ ଲାଗିଲେଣି। ବଲାଙ୍ଗୀର ଜିଲ୍ଲାର ବାରକାନି ଗ୍ରାମର ଚାଷୀ ଦଣ୍ଡସେନା ବାବୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ। ସରକାର ଯଦି ଠିକ୍ ସମୟରେ ପଦକ୍ଷେପ ନ ନେଲେ ତେବେ ଆଗକୁ ଅବସ୍ଥା ସାଂଘାତିକ ହୋଇପଡ଼ିବ। ଚାଷୀଙ୍କ କହିବା ଅନୁସାରେ ଯଦି ବର୍ଷା ନହେଲା ଆମେ ସପରିବାର ଧରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବୁ। ଶ୍ରାବଣ ମାସ ହେଲା ଆଜ୍ଞା, ପାନ୍ ବର୍ଷା ନି କିଛି ନି, ଧାନ ସବୁ ମରିଯାଉଛେ ଆମର। ଆର୍ ସରକାରକେ ଆମେ ଯେନ୍ଟା କହିଲେ ବି ସେ କଥା ଆମର ଶୁଣବାର ନି କିଛି ନି, ଆର୍ ତୁମ ପରି ଚୁପାଚୁପ୍ ରହିଯାଇଛେ। ଆର୍ ଆମେ ଧାନ ମଣ୍ଡି ଦେଇକରି ଆମର କଳଝନାନୁ ଫାଟି ଯାଉଛେ, ବିହନ ପାଚେର କିଛି ନି, ଆର୍ ଯେନ୍ଟା ବୁଣିଲୁ ସେଟା ହୋଇନି, ସବୁ ମରିଯାଉଛେ। କାଁ କରମୁ ଆଜ୍ଞା, ଆମର କଥା ହେଲେ ଗୁହାରି ଶୁଣବେ କି ନି ଯେ, କହିନି ହଏ ସରକାର କେତେ କେତେ ଦୂରକେ ଏଇଟା କରବେ ଯେ। ହଁ ଇଟା ତ ଆଜ୍ଞା ତୁମମାନଙ୍କୁ ଗୁହାରି କରିକି ପଠଉଛୁଁ, ଆଉ ଶୁଣବେ ବୋଲେ ଶୁଣବେ, ନି ଶୁଣିଲେ କାଁ କର୍ମା ଆଜ୍ଞା। ଯେତେ ପ୍ରଜାମାନେ ଅଛନ୍ ତ ଏଇଟା ସବୁ ହାହାକାର ହେଇଗଲୁନ, ପାନ୍ ବର୍ଷା ସରତା କିଛି ନି, ପାନିର କିଛି ସୁବିଧା ନେଇ ବିଲ, ଆର୍ କାଁ କର୍ମା ଆଜ୍ଞା। ଛୁଆ କୁଟୁମ୍ ଧରିକରି ଏଥର ଆମେ ଆର୍ କାଣା ପୁନା ଯିମୁ କି ନି ହେଲେ କେନ୍କେ ଯିମୁ, ଆର୍ କାଁ କର୍ମୁ କହ, ଆମର ଆର ଉପାୟ କାଣା ଅଛି? ସରକାରକେ ଜଣେଇଛ? ସରକାରକେ ବାରମ୍ବାର ଆମେ କହୁଛୁ, ବିହନ ପାଚର ଖୁରିକିନା ଗହନା ଗୁଟା ଦେଇକରି ଯେନ୍ ସୁନା ରୂପା ଥିଲା ଗହନା ଗୁଟା ଦେଇକରି ଟିବଲ ଆମେ ଦୁଇଥର ଛାଡ଼ି ତିନ ନମ୍ବର ଥର ଧାନ ବୁଣିଲୁନ, ମ୍ୟାଟ୍ ଫାଟିକରି ଶ୍ରାବଣ ମାସ ହେଲାନ, ବୁନା ବି ନି ଥିବାର, ନିଆଁକାଡ଼ି ମାରିନେଲେ ସବୁ ଜମିନ ମାନେ ଆମର ପୋଡ଼ିଯିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ କାର୍ଯ୍ୟକ୍ଷମ ହୋଇପଡ଼ିଛି ଭଦ୍ରକର ଲିଫ୍ଟ ପଏଣ୍ଟ ପ୍ରକଳ୍ପ ଯୋଜନା। ଭଦ୍ରକ ଜିଲ୍ଲାର କେନାଲ ଜମିକୁ ବାଦ ଦେଲେ ଉଚ୍ଚ ଜମିକୁ ଚାଷ ଉପଯୋଗ କରିବାକୁ ସରକାର 20-30 lakh ବ୍ୟୟରେ ଲିଫ୍ଟ ପଏଣ୍ଟ ପ୍ରକଳ୍ପ ଯୋଜନା କରିଛନ୍ତି। ହେଲେ ଏହି ପ୍ରକଳ୍ପକୁ ଦେଖିଲେ ଜଣାପଡ଼ୁଛି ଏହି ଯୋଜନା କେତେ କାର୍ଯ୍ୟକ୍ଷମ। ପ୍ରାୟ 10 ବର୍ଷ ହେବ ଏହି ଲିଫ୍ଟ ପଏଣ୍ଟ ଚାଲୁନି, ବିଦ୍ୟୁତ ଖୁଣ୍ଟି ବସିଛି, ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ ପଏଣ୍ଟକୁ ସଂଯୋଗ ନାହିଁ। ସେଭଳି ଆଉ ଏକ ପଏଣ୍ଟର ପାଇପ୍ ଫାଟି ଆଁ କରିଛି। ଏବେ ଏହି ଜମି ସବୁଜ ଭରା ଦେଖାଯାଉଥାନ୍ତା, ହେଲେ ପଡ଼ିଆ ପଡ଼ିଛି, ଗୋରୁ ଚରୁଛନ୍ତି, ଯାହାକୁ ଦେଖିଲେ ଚାଷୀର ଦୁଃଖ ବାରି ହୋଇପଡ଼ୁଛି। ସରକାରୀ ରିପୋର୍ଟ ଅନୁସାରେ ଜିଲ୍ଲାରେ ମୋଟ 992 ପ୍ରକଳ୍ପ ନିର୍ମାଣ ହୋଇଛି, ସେଥିରୁ 128 ଏବେ ଅଚଳ, ବାସ୍ତବରେ 400 ଅଧିକ ଅଚଳ। ସେହିପରି 2018-19 ଆର୍ଥିକ ବର୍ଷରେ 117 ନୂତନ ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖାଯାଇଥିଲା, ସେଥିରୁ 45 ପ୍ରକଳ୍ପ ପାଇଁ ପ୍ରାୟ 13 crore ବ୍ୟୟ ବରାଦ ସରିଛି, ଯାହା 2020 କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ତେବେ ଅଧିକାଂଶ ପ୍ରକଳ୍ପ ବିଦ୍ୟୁତ୍ ବିଲ୍ ପୈଠ ପାଇଁ ବନ୍ଦ ରହିଛି। ନା ଚାଲୁ ହଉନି, 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଚାଲୁ ହଉନି, 2 ଥର ଆଇଲେଣି ଅଲରେଡି, କମ୍ପ୍ଲେନ୍ କରାହେଇଥିଲା। ଲିଫ୍ଟ ବାଲା ଯିଏ ଅଛନ୍ତି, ଯିଏ ଏଠି ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପାଣି ନାହିଁ, ଚାଲୁ କରୁନାହାନ୍ତି। ବର୍ଷାର ବର୍ଷାରେ ତ ଆଇଲାଣି, କିନ୍ତୁ ବର୍ଷା ନାହିଁ, ଜମି ଏଠି ପୁରା ଶୁଖିଲା ପଡ଼ିଲାଣି, ତଳା ଲୋକଙ୍କର ପୁରା ଇଏ ହେଇଗଲାଣି, ପାଣିର ବ୍ୟବସ୍ଥା ନାହିଁ, ପାଣି ନ ଆସିଲେ ତଳା ନଷ୍ଟ ହୋଇଯିବ, ଯାହାକି ବହୁତ ପରିବାର ଏଠି ଅସୁବିଧାର ସମ୍ମୁଖୀନ ହେବେ। ତ ଏଥିପାଇଁ ଆମେ ଢେର ଇଏ କଲୁଣି, କିନ୍ତୁ କେହି ବୁଝୁନାହାନ୍ତି। ତ ପଏଣ୍ଟ ନିହାତି ଚାଲୁ କରିବା ଦରକାର, ଆଉ ବର୍ଷା ପାଣି ବି କେନାଲରେ ନାହିଁ, ତ ପାଣି ନ ଆସିଲେ ଜମି ମରିଯିବ, ତ ସବୁ ମରୁଡ଼ି ପଡ଼ିଯିବ, ଏଠି ସବୁ ଲୋକ ସବୁ ହଇରାଣ ହେବେ। ତ ଏଠି ଯେତିକି ସବୁ ଲୋକ ଅଛନ୍ତି, କେଉଁଠି କମ୍ପାନୀର କାମ କରୁନାହାନ୍ତି, ସବୁ ଜମିକି ଇଏ କରିକି ଆଶାର କରିକି ବଞ୍ଚିଛନ୍ତି, ତ ପାଣି ନ ଆସିଲେ ସବୁ ଜମି ନଷ୍ଟ ହୋଇଯିବ। ହେଲା 15 ବର୍ଷ ଖଣ୍ଡେ ହେଲାଣି ଖରାପ ହେଲାନି, 15 ବର୍ଷ ହେଲା ବସାଇଥିଲେ, ଯଦି ବର୍ଷେ ଖଣ୍ଡେ ଚାଲିଛି ତାପରେ ଖରାପ ହେଲା ପରେ ଆମେ ସବୁ ଯାଇକି ବ୍ଲକରେ ଜଣେଇନୁ, ସରପଞ୍ଚକୁ ଜଣେଇନୁ, ଆଉ ସେ ତାର କିଛି ଆଉ ବୁଝାମଣା କଲେନି, ସେ ବର୍ଷ ପଡ଼ିକି ଅଚଳ ହେଇକି ରହିଲା। ତାପରେ 5-10 ବର୍ଷ ହେଲା ଆଉ ଚାଲୁ ହେଉନି, ଏବଂ ଚାଷ ଯାହା ବର୍ଷା ହେଉଛି, ବର୍ଷା ହେବାରୁ ଚାଷ ହେଉଥିଲା, ଆଉ ଏ ବର୍ଷ ଟୋଟାଲ ସବୁ ତ ବନ୍ଦ ହେଇଗଲାଣି, ମେସିନ୍ ବି ତାର ଖରାପ ହେଇପଡ଼ିଛି, ଆଉ ତାର ମରୁଭି ମରିଲା ବିଲ ସବୁ ହେଲାନି, ଭାଦ୍ର ମାସରେ ଆଉ ପାଣି ଫାଣି ତ ନାହିଁ କିଛି, ଆଉ ବର୍ଷା ବି ନାହିଁ। ଯଦି ଧର ତାର କିଛି କରନ୍ତେ ବ୍ୟବସ୍ଥା, ତାହେଲେ କିଛି ବି ଚାଷ ହୁଅନ୍ତା, ଆଉ ଯଦି ଚାଷ ଯଦି କିଛି ବ୍ୟବସ୍ଥା ନ କରିବେ, ତାହେଲେ ହେଉଛି ଏଇଟା ସବୁ ଆମେ ଯାଇକି ବାହାରେ କେଉଁଠି ଦେଶ ବୁଲିକି ସବୁ ଚାକିରି ବାକିରି କରିକି ପେଟ ବସିମୁ ଆଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଇଭିଏମ୍ ମେସିନ୍କୁ ନେଇ ଏବେ କେନ୍ଦ୍ରାପଡ଼ାବାସୀ ଅଡ଼ୁଆରେ,
କେନ୍ଦ୍ରାପଡ଼ାରୁ ଧରାପଡ଼ିଥିବା ସମସ୍ତ ଇଭିଏମ୍ ମେସିନ୍ କେନ୍ଦ୍ରାପଡ଼ାବାସୀଙ୍କୁ ପକାଇଛି ଅଡ଼ୁଆରେ। ଇଲେକ୍ସନ୍ ପୂର୍ବରୁ କ'ଣ ଇଭିଏମ୍ ମେସିନ୍ ଚେକ୍ ହୋଇନଥିଲା? ଯଦି ଇଭିଏମ୍ ମେସିନ୍ ଚେକ୍ ହୋଇଥିଲା ତେବେ ଭୋଟ୍ର ଠିକ୍ ପୂର୍ବଦିନ ଇଭିଏମ୍ ମେସିନ୍ କାହିଁକି ଖୋଲାଯାଉଛି? ଯଦି ଭୋଟ୍ର ପୂର୍ବଦିନ ଚେକ୍ ହେଉଛି ତେବେ କାହିଁକି ମତଦାନ ଦିନ ଇଭିଏମ୍ ଖରାପ ହେଉଛି? ଭାବିବାର ବିଷୟ ଯେ ଭୋଟ୍ର ପୂର୍ବଦିନ ଇଭିଏମ୍ ମେସିନ୍ ଖୋଲାଯାଇଛି କିପରି। ଆମ କ୍ୟାମେରା ଟିମ୍ ଯେତେବେଳେ ବୁଲି ଦେଖୁଥିଲା ସେତେବେଳେ ନଜରକୁ ଆସିଥିଲା କିଛି ବୁଥ୍ରେ ଇଭିଏମ୍ ମେସିନ୍ ଖୋଲାଯାଇଥିବା ଦୃଶ୍ୟ, ଯାହାକୁ ନେଇ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ ଏବଂ ଏନେଇ ଆମେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏ ବିଷୟରେ ଅବଗତ କରିଥିଲୁ। ବର୍ମା ମଧ୍ୟ ମତ ରଖିଥିଲେ, ଯଦି ଏଭଳି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି ଆମକୁ ଦେଖାଇଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେତେବେଳେ ବର୍ମାଙ୍କୁ ଭିଡ଼ିଓ ଦେଖାଇଲୁ ତାପରେ ଜିଲ୍ଲାପାଳ ଏମିତି କିଛି ମତ ପ୍ରକାଶ କରିଥିଲେ, ବ୍ୟାଟେରୀ ଚେକ୍ ପାଇଁ ଖୋଲାଯାଇପାରିବ। ଏପଟେ ଭୋଟରଙ୍କର ପ୍ରତିକ୍ରିୟା ରହିଛି, ଇଭିଏମ୍ ମେସିନ୍ରେ ରହୁଛି କେଉଁଠି ନା କେଉଁଠି ଗଡ଼ବଡ଼, ତେଣୁ ବ୍ୟାଲଟ୍ ପେପର ହିଁ ହେଉଛି ସମସ୍ୟାର ସମାଧାନ। କେନ୍ଦ୍ରାପଡ଼ାର ଭିନ୍ସେନ୍ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ପ୍ରେସ୍ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ପ୍ରେସ୍ କ୍ଲବ ତରଫରୁ ବନ ବିଭାଗ ସହଯୋଗରେ କନ୍ଧ କେରଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସାମ୍ବାଦିକ, ବନ ବିଭାଗ କର୍ମଚାରୀ, ଶିକ୍ଷକ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଭିନ୍ନ ଜାଗାରେ ହେଉଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ପ୍ରତିବାଦ କରି ଖଣ୍ଡପଡ଼ାରେ ଏକ ସାମ୍ବାଦିକ ବୈଠକ ଅନୁଷ୍ଠିତ। ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ସୁରକ୍ଷା ନିମନ୍ତେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ସଦସ୍ୟଗଣ ଏଥିନିମନ୍ତେ ସହରର ଆରାଧ୍ୟ ଦେବୀ ମା ଉମାଦେବୀଙ୍କ ପୀଠରେ ଏକତ୍ରିତ ହୋଇ ଏକ ସାଧାରଣ ସଭାରେ ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାଠାରେ ଅନୁଷ୍ଠିତ ନିର୍ବାଚନୀ ସଭା ସମ୍ମୁଖରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆରକ୍ଷୀ ଅଧିକକ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏବଂ ସମ୍ବଲପୁରଠାରେ ସାମ୍ବାଦିକଙ୍କ ପ୍ରତି ଦୁର୍ବୃତ୍ତମାନଙ୍କର ମରଣାତ୍ମକ ଆକ୍ରମଣ ଘଟଣାକୁ ଦୃଢ଼ ଭାବରେ ପ୍ରତିବାଦ କରିବା ସହ ନିନ୍ଦା କରାଯାଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରାଯାଉଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିଗଣ ଗ୍ରାମାଞ୍ଚଳରେ ବିନା ପାରିଶ୍ରମିକରେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଆସୁଥିବା ବେଳେ ସେମାନଙ୍କ ପ୍ରତି ବିଭିନ୍ନ ସ୍ଥାନରେ ମରଣାତ୍ମକ ଆକ୍ରମଣ କରାଯାଉଛି। କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଧୀନ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିବା ନିମନ୍ତେ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଆବଶ୍ୟକ ବୋଲି ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟଗଣ ନିଜର ମତ ଉପସ୍ଥାପନା କରିଥିଲେ। ଆମର ଏଇ ସବୁ ଖଣ୍ଡପଡ଼ା ଅଞ୍ଚଳର ସାମ୍ବାଦିକ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏଇ ଯେଉଁ ଏ ଅଞ୍ଚଳରେ କର୍ତ୍ତବ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ସରକାର ଯତ୍ନବାନ ହେବା ଉଚିତ, ସେଇଥିପାଇଁ ସେମାନେ ସେ ଉଦ୍ଦେଶ୍ୟରେ ତାକୁ କେମିତି କରାଯିବ, ସେଥିପାଇଁ କେମିତି ନୀତି ନିର୍ଦ୍ଧାରଣ କରାଯିବ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଯେଉଁ ଦାବିପତ୍ର ଆଜି ସ୍ମାରକପତ୍ର ପ୍ରଦାନ କରିଛନ୍ତି, ଆମେ ସେ ସ୍ମାରକପତ୍ରକୁ ସରକାରଙ୍କ ନିୟମ ଅନୁଯାୟୀ ଆମେ ତାକୁ ଉତ୍କଳ ସାମ୍ବାଦିକ ସଂଘର ଆଫିଲେଟେଡ଼୍ ସଂଘ ହେଉଛି ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ। ଆମର ସାରା ଭାରତବର୍ଷରେ ଗୋଟିଏ ସଂଗଠନ ଅଛି IFWJ, ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ। ଆମେ ଆଜି ଦାବିପତ୍ର ତହସିଲଦାରଙ୍କୁ ଦେବାକୁ ଆସିବାର ଉଦ୍ଦେଶ୍ୟ ଥିଲା, ଏବେ କେନ୍ଦ୍ରାପଡ଼ାରେ ଇଲେକ୍ସନ୍ ସମୟରେ ଜନୈକ ସାମ୍ବାଦିକକୁ ଏସ୍ପି କୁଆଡ଼େ ଖରାପ ବ୍ୟବହାର ଦେଲେ, ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଗାଳିମନ୍ଦ କରିଛନ୍ତି, ଯାହାଫଳରେ କି ସେ ଅସନ୍ତୁଷ୍ଟ ଏବଂ ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷରେ ଏହି କଥା ଯେତେବେଳେ ସମ୍ବାଦ ପ୍ରଚାରିତ ହେଲା ସେତେବେଳେ ସବୁଆଡ଼ୁ ନିନ୍ଦା ଆସିକି ପହଞ୍ଚିଛି। ଆମର ଉତ୍କଳ ସାମ୍ବାଦିକ ସଂଘର କର୍ମଚାରୀମାନେ ଏବଂ କର୍ମକର୍ତ୍ତାମାନେ, ଜିଲ୍ଲା ନୟାଗଡ଼ ଜିଲ୍ଲାର କର୍ମକର୍ତ୍ତାମାନେ ସମସ୍ତେ ନିନ୍ଦା ପ୍ରସ୍ତାବ ଗ୍ରହଣ କରିଛନ୍ତି। କେବଳ କେବଳ ନୟାଗଡ଼ କି ଭୁବନେଶ୍ୱର ନୁହଁ, ସମଗ୍ର ଓଡ଼ିଶାର ଯେତେ ସବୁ ସଂଗଠନ ଅଛି ସବୁ ସଂଗଠନ ଦାବିପତ୍ର ଦେଇଛନ୍ତି ତହସିଲଦାରଙ୍କୁ ଏବଂ ମାନ୍ୟବର ଇଏ ଜିଲ୍ଲା ରାଜ୍ୟପାଳଙ୍କୁ ଏ ସମ୍ବନ୍ଧରେ ଦେବେ ଏବଂ ଆମେ ସୁରକ୍ଷା ଦାବି କରୁଛୁ। ସାମ୍ବାଦିକମାନେ କର୍ତ୍ତବ୍ୟ ସାମ୍ବାଦିକମାନେ ବୁଲୁଛନ୍ତି ଚାରିଆଡ଼େ କାମ କରିବା ପାଇଁ, ନ୍ୟୁଜ୍ ସଂଗ୍ରହ କରିବା ପାଇଁ, ସେମାନଙ୍କୁ କିଛି ସୁରକ୍ଷା ଦିଆଯିବ, ସରକାର ସେଥିରେ ବିଧିବଦ୍ଧ ପ୍ରସ୍ତାବ ଗ୍ରହଣ କରିବେ, ଏଥିପାଇଁ ଆମେ ଦେଇଛୁ ଦାବିପତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜଣାଇବା ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।